ମଣିମା ଶୁଣିବା ହେଉ ଦାବି ପୂରଣ ପାଇଁ ହେଉଛୁ ଦଣ୍ଡବତ। ତତଲା ପିଚୁରେ ପାଦେ ପାଦରେ ନତମସ୍ତକ ହେଉଥିବା ଡ୍ରାଇଭରଟିଏ ମୁଖ୍ୟମନ୍ତ୍ରୀଙ୍କୁ କରୁଛି ଗୁହାରି। ନବୀନ ବାବୁ ତୁମେ ଓଡ଼ିଆ ଶିଖ ତାପରେ ବୁଝିବ ଡ୍ରାଇଭର ଦୁଃଖ, ଓଡ଼ିଆ ତ ଜାଣିନୁ ଆମେ, କୋଉଠୁ ଇଂଲିଶ କହିଲୁ। ରାଜଧାନୀର ରାଜରାସ୍ତାକୁ ଜାମ୍ କରିବାକୁ ମାଡ଼ି ଆସୁଛି ଡ୍ରାଇଭର ସଂଘର ସେନା। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିପଟରୁ କୋଣ ଅନୁକୋଣରୁ ରାଜଧାନୀ ମୁହାଁ ଡ୍ରାଇଭର ସଂଘ। ଏମାନଙ୍କ ଅଭିଯୋଗ, ସରକାର ଠକିଦେଲେ, କଥା ଦେଇ କଥା ରଖିଲେ ନାହିଁ, ସେଇଥିପାଇଁ ଏ ଦଣ୍ଡବତ ଯାତ୍ରା। ଏଥର କିନ୍ତୁ ଠକିବେ ନାହିଁ କି କଥାରେ ଭଳିବେ ନାହିଁ, ହକ୍ ନେଇ ଫେରିବେ। ସାର୍ ସବୁକିଛି ସହି ନବର, ହେଠୁ ଫେରିବା ଆଶାରେ ଆମେ ଯାଉନୁ ସାର୍। ଏଥର ଡ୍ରାଇଭର ସମାଜ ନିଶ୍ଚୟ ନ୍ୟାୟ ଆଶାରେ ଅଛି, ଆଉ ସରକାରଙ୍କଠୁ ପ୍ରଥମେ ଆମେ ମାଗିଥିଲୁ ଦେଲେନି, ତାପରେ ଗୁହାରି କରିକି ମୁଣ୍ଡିଆ ମାରିକି କହୁଛୁ, ଯଦି ଦେବେ ତ ଭଲ, ଯଦି ନ ଦେବେ କେମିତି ଜୋର ଜବରଦସ୍ତି କରାଯିବ ସେଇଟା ବି ଆମକୁ ଜଣା। କେବଳ ଏଇଥିପାଇଁ ଆମେ ଚୁପ୍ ରହୁଛୁ, ଯଦି ଆମେ ସରକାରଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉଛୁ, ରାଜରାସ୍ତାକୁ ଡ୍ରାଇଭର ସମାଜ ଉଲଉଛୁ, ତାହେଲେ ଏ ଯେଉଁ 4.5 କୋଟି ଜନସାଧାରଣ, ଏମାନେ ଅସୁବିଧାର ପଡ଼ିଯିବେ। ଆମେ ଚାହୁଁନୁ ଜନସାଧାରଣଙ୍କୁ ଅସୁବିଧାରେ ପକାଇବା ପାଇଁ। ପୂର୍ବରୁ ଅକ୍ଟୋବର 29, 2021 ଓ ଏପ୍ରିଲ 18, 2022 ଦାବି ପୂରଣ ପାଇଁ ରାଜଧାନୀରେ ହଲ୍ଲାବଲ କରିଥିଲେ ଡ୍ରାଇଭର ସଂଘ। ଏପ୍ରିଲ 18 ତ ପୁରା ରାଜଧାନୀର ଚକଅଖ ଜାମ୍ କରିଦେଲେ। ଡ୍ରାଇଭରଙ୍କ ରୋଷରୁ ରକ୍ଷା ପାଇବା ପାଇଁ ସରକାର 3 ମାସର ମହଲତ ନେଇ ଲଲିପପ୍ ଧରାଇଦେଲେ। କହିଲେ କମିଟି ଗଠନ ହେବ, ଅନ୍ୟ ରାଜ୍ୟକୁ ଟିମ୍ ଯିବ, ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ଦାବି ପୂରଣ ହେବ। ହେଲେ ନା କମିଟି ଗଠନ ହେଲା, ନା କୁଆଡ଼େ ଗସ୍ତ କଲା। କମିଟି ବାହାନାରେ କେବଳ ସମୟ ଗଡ଼ାଇ ଚାଲିଲେ ସରକାର। ସମ୍ବଲପୁରରୁ ବାହାରିଥିବା ଡ୍ରାଇଭର ସଂଘର ଦଣ୍ଡବତ ଯାତ୍ରା ଆଜି 14 ଟପିଛି। କାମ କରିବନି ଡ୍ରାଇଭର ସଂଘ ଆଗରେ, କୌଣସି କିଛି କାମ କରିବନି। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଏମିତି ଗୋଟେ ସଂଗଠନ ଓଡ଼ିଶାରେ, କୌଣସି ବଳ କାମ କରିବନି। ଏଟା ସରକାରଙ୍କଠୁ ଆମେ ମୁଣ୍ଡିଆ ମାରିକି ଯାଉଛୁ, ଆମ ଦାବି ପୂରଣ ହଉ, ଯଦି ଦାବି ପୂରଣ ହେଲା ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ପ୍ରୟାସ ଜାରି ରଖିଛି, ଏମିତି ଗୋଟେ ସିଷ୍ଟମ ଆମେ ରଖିଛୁ ଯେ ସରକାର ନବୀନ ସରକାର ନିଜେ ଜାଣିବେ ଯେ ନେତା ମନ୍ତ୍ରୀ ମାନେ ଠକୁଥିଲେ, ଆକ୍ଚୁଆଲି ଏମାନଙ୍କର ନ୍ୟାର୍ଯ୍ୟ ଦେଇ ପାଇବା ଦରକାର ଥିଲା, ଆଉ ଦାବି ବି ପୂରଣ କରିବେ। ଏପଟେ ପ୍ରତି ଜିଲ୍ଲାରେ ଦଣ୍ଡବତ ଯାତ୍ରା କରି ଜିଲ୍ଲାପାଳଙ୍କ ପାଖରେ ଗୁହାରି କରୁଛି ଡ୍ରାଇଭର ସଂଘ। ଏ ଚିତ୍ର ଖୋର୍ଦ୍ଧାର ଜଟଣୀରୁ ବାହାରି ପିତାପଲ୍ଲୀ ଦେଇ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲେ ଡ୍ରାଇଭର ସଂଘର ସଦସ୍ୟ। ଦଣ୍ଡବତ ଯାତ୍ରା କରି ଜିଲ୍ଲାପାଳଙ୍କୁ ଦେଇଥିଲେ ଦାବିପତ୍ର। ପୁରୀରୁ ସୁନ୍ଦରଗଡ଼, ଢେଙ୍କାନାଳରୁ ଗଞ୍ଜାମ, ସବୁଠି ବିଦ୍ରୋହର ବହ୍ନି। ତେବେ ପ୍ରଶ୍ନ, ସରକାର ଏମାନଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ କରିବ, ନା ଚାଷୀ ସଂଗଠନର ରାସ୍ତା ରୋକିବା ପରି ରାଜଧାନୀ ପୂର୍ବରୁ ଅଟକାଇବ? ଯଦି ଚାଷୀ ସଂଗଠନକୁ ଅଟକାଇବା ପରି ପଦକ୍ଷେପ ନିଆଯାଏ, ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାଇ ଦେଇଛି ଡ୍ରାଇଭର ସଂଘ। ଡ୍ରାଇଭର ସମାଜର ଦୁଃଖ ସରକାରଙ୍କ ପାଖରେ ଜଣେଇଲା ଯଦି ଡ୍ରାଇଭର ମହାସଂଘ, ଆଜ୍ଞା ଡ୍ରାଇଭର ମହାସଂଘକୁ କ'ଣ ଭୟ ଲାଗୁଛି ସରକାରଙ୍କର, ସରକାର ଡାକିଲେନି? ଏସବୁ ଭିତରେ ଡ୍ରାଇଭର ସଂଘରେ ଫାଟ କରି ନୂଆ ସଂଘ ଗଠନ କରି ସେମାନଙ୍କୁ ବୀମା ଦେବାର ଷଡ଼ଯନ୍ତ୍ର କରାଯାଇଛି ବୋଲି ଆସିଛି ସାଂଘାତିକ ଅଭିଯୋଗ। ବର୍ଷ ହେଲାଣି ଆମର ଯେଉଁ ଦାବି ଗୁରା ଅଛି, 3 ମାସ 3 ମାସ କହିକି ଆମକୁ ସରକାର ଲଲିପପ୍ ଧରଉଛନ୍ତି, ଆଉ ଭଣ୍ଡର ବି କରୁଛନ୍ତି। ସେ ଲଲିପପ୍ର କାଠିଟା ଏପଟେ ଲଲିପପ୍ଟା ସରିଯାଇଛି, କାଠି ନିଶ୍ଚିତ ଭାବେ ଆମେ ସରକାରଙ୍କୁ ଧରେଇବୁ, ସେ କାଠି ଧରେଇବୁ ଏବଂ ତା'ର ସଫଳତା ପାଇଁ ଯେଉଁ 9ଟା ଦାବି ପାଇଁ ଆମର ଦିଆହେଇଛି, ସେ ଦାବି ନିଶ୍ଚିତ ଭାବେ ଆମେ ପୂରଣ କରିବୁ। ଏଇଟା ଲଢ଼େଇ ହେବ, ଏଇଟା ଡ୍ରାଇଭର ସମାଜର ଲଢ଼େଇ ହେବ। 55 ବର୍ଷ ପରେ ପେନ୍ସନ୍, ଡ୍ରାଇଭରଙ୍କୁ ସୁରକ୍ଷା, ଡ୍ରାଇଭରଙ୍କୁ ଆବାସ ଯୋଜନାରେ ସାମିଲ, ଡ୍ରାଇଭରଙ୍କ ପୁଅ ଝିଅଙ୍କ ପାଇଁ ଶିକ୍ଷାରେ ରିହାତି ବ୍ୟବସ୍ଥା, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରଙ୍କୁ 20 ଲକ୍ଷ, ଭିନ୍ନକ୍ଷମ ହେଲେ 10 ଲକ୍ଷ ଓ ଆହତଙ୍କୁ 5 ଲକ୍ଷ ଟଙ୍କାର ବୀମା, ଏବଂ ଶେଷରେ ଲାଇସେନ୍ସ ପାଇଁ ରଖିଥିବା 15,000 ଟଙ୍କା ଫେରସ୍ତ ସହ ଦ୍ୱିତୀୟ ସୈନିକ ମାନ୍ୟତା ଦେବାକୁ ଦାବି କରୁଛି ଡ୍ରାଇଭର ସଂଘ। ଚୌଦ୍ୱାରୁ ଅଜିତ ସ୍ୱାଇଁଙ୍କ ସହ, ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।